ଜଗନ୍ନାଥଙ୍କ ପ୍ରତି ଯେଉଁ ଅପମାନ, ଜଗନ୍ନାଥ ମୂର୍ତ୍ତିକି ହାଣିକି ପୋଡ଼ିବା, ଜଗନ୍ନାଥ ମନ୍ଦିର ଭାଙ୍ଗିବା, ଘୋର ନିନ୍ଦା କରୁଛୁ ଆମେ। ଆମେ ବଙ୍ଗଳାଦେଶର ଯେଉଁମାନେ କରିଛ, ତମକୁ କେବେ ଛାଡ଼ିବୁନି ଆମେ, କେଉଁ ପରିସ୍ଥିତିରେ ତମକୁ ଛାଡ଼ିବୁନି ଆମେ। ସମୟକୁ ଅପେକ୍ଷା କର। ମର୍ମାହତ ଜଗନ୍ନାଥଙ୍କ ଭକ୍ତମାନେ, ଆମେ ମର୍ମାହତ। ପୃଥିବୀ ନିନ୍ଦା କଲାଣି। ଜଗନ୍ନାଥ ମନ୍ଦିରକୁ ଭାଙ୍ଗି, ଜଗନ୍ନାଥ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳିଦେବା, କେତେ ଅନ୍ୟାୟ, କେତେ ନିନ୍ଦା, ଘୋର ନିନ୍ଦା ବିଶ୍ୱବାସୀ କରୁଛନ୍ତି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ, ତାଙ୍କ ମନ୍ଦିରକୁ ଭାଙ୍ଗି, ତାଙ୍କ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳିବା, କେତେ ଅନ୍ୟାୟ, କେତେ ଅନ୍ୟାୟ। ଆଉ ବରଦାସ୍ତ କରିବା ମୁଡ଼ରେ ନା ବଙ୍ଗଳାଦେଶ ଭାଇମାନେ। ଆଉ ଚୁପ୍ ରହିବା ମାନେ ବୋକାମି। ଜଗନ୍ନାଥଙ୍କ ଭକ୍ତମାନେ, ହେ ପୃଥିବୀରେ, ସାରା ପୃଥିବୀ ମୁଁ ଦେଖିଛି, ବହୁତ ଦେଶ, ଆମେରିକାରେ ଦେଖିଛି ଜଗନ୍ନାଥଙ୍କ ରଥ, ଲଣ୍ଡନରେ ଦେଖିଛି ଜଗନ୍ନାଥ ରଥ, ଜର୍ମାନୀରେ ଦେଖିଛି ଜଗନ୍ନାଥ ରଥ, ସାରା ବିଶ୍ୱରେ ରଥ ଚାଲିଲାଣି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ। ବଙ୍ଗଳାଦେଶ 10-12 କୋଟିର ଲୋକର ଦେଶ, ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗି, ଜଗନ୍ନାଥଙ୍କୁ ପିସ୍ ପିସ୍ ଆଣି ଜଗନ୍ନାଥଙ୍କୁ ପୋଡ଼ିବା, ବିଶ୍ୱ ନିନ୍ଦା କରୁଛି, ଭାରତ ନିନ୍ଦା କରୁଛି, ଆମେ ନିନ୍ଦା କରୁଛୁ। ୟାର ଜବାବ ଆମେ ଦେବୁ। ହସିନା ଆସିକି ଆଶ୍ରୟ ନେଲେ ଭାରତ ବର୍ଷରେ, ଆମେରିକା ତାଙ୍କ ପାସପୋର୍ଟ ଚେଞ୍ଜ କ୍ୟାନସଲ୍ କରିଦେଲା, ଲଣ୍ଡନ ଆଲାଉ କଲାନି, ବିକେଳରେ ସେ ଓଡ଼ିଶାରେ ଆଶ୍ରୟ ନେଇଛନ୍ତି। ତାଙ୍କ ଘର ଆଉ କିଛି ନାହିଁ। ଘର ଫ୍ୟାନ୍ଠୁ ବଲ୍ଠୁ ପ୍ରତ୍ୟେକ ଜିନିଷ ଲୋକ ଛଡ଼େଇକି ନେଇ ପଳେଇଲେଣି। ଭୟଙ୍କର ପରିସ୍ଥିତି ଏଇନା ବଙ୍ଗଳାଦେଶରେ। ଯାହା ତ କଲେ କଲେ, ସୁର ଭାଇ ତାକୁ ଜିଅନ୍ତାରେ ଛାଡ଼ିବନି। ଜଗନ୍ନାଥଙ୍କ ଦେହରେ ଯେମିତି ହାତ ମାରି ଜଗନ୍ନାଥ ମନ୍ଦିର ପୋଡ଼ିଛନ୍ତି, ମୂର୍ତ୍ତିକି ଫାଡ଼ିକିରି ଚିରିଛନ୍ତି, ପୋଡ଼ିଛନ୍ତି, ସୁର ଭାଇ କେବେ ଛାଡ଼ିବନି। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ସୁର ଭାଇ। ଜଗନ୍ନାଥ ମାଟିରେ ତାର ଜନ୍ମ, ଜଟଣୀ ଏଖରାଜ ମାଲ ମାଟିରେ, ତେଣୁ କେବେ ଛାଡ଼ିବନି ସୁର ଭାଇ।